ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମଇ 19 ତାରିଖରୁ ମଇ 25 ତାରିଖ ଏ ସପ୍ତାହଟି ଆପଣମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଯେଉଁମାନଙ୍କର ଯେକୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହୋଇଥିବ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମେଷ ରାଶିର ଫଳାଫଳ ଦେଖିପାରିବେ। ମେଷ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ପ୍ରତ୍ୟେକ କ୍ଷେତ୍ରରେ ମାନସିକ ସ୍ଥିତି ସୁଦୃଢ଼ ରହିବ। ଧର୍ମ କର୍ମରେ ରୁଚି ବଢ଼ିବା ଫଳରେ କୌଣସି ଆୟୋଜନ ମଧ୍ୟ କରିପାରନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ତେଣୁ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ, ବନ୍ଧୁମାନଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ଉପରିସ୍ଥ କର୍ମଚାରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ସମସ୍ୟାକୁ ସମାଧାନ କରିଦେଇପାରିବେ। ସନ୍ତାନ ସନ୍ତତିଙ୍କ ବର୍ଜି ରକ୍ଷା କରି ଶାନ୍ତି ପାଇବେ। ଆଇନ ଅଦାଲତ ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ସମାଧାନ ହୋଇଯିବ। ବ୍ୟବସାୟରେ ଶତ୍ରୁମାନେ ପରାଜିତ ହେବା ଫଳରେ ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ। ଶୁଭ ରଙ୍ଗ ନାଲି ରଙ୍ଗ, ଅଶୁଭ ରଙ୍ଗ ସବୁଜ। ଶୁଭବାର ସୋମବାର, ମଙ୍ଗଳବାର, ଗୁରୁବାର, ଶୁଭଦେବୀ ମା ମଙ୍ଗଳା। ଶୁଭ ସଂଖ୍ୟା 9, ଘାତବାର ରବିବାର। ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ ହୋଇଥିବ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ବୃଷ ରାଶିର ଫଳାଫଳ ଦେଖିପାରିବେ। ବୃଷ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଆୟକୁ ବଢ଼େଇବା ପାଇଁ ବହୁତ ପ୍ରୟାସ କରିବେ, ପରିଣାମ ମଧ୍ୟ ସାମ୍ନାକୁ ଆସିବ। ଶତ୍ରୁ ବିରୋଧୀମାନେ କୌଣସି କ୍ଷତି କରିପାରିବେନି। ପୁରାତନ ରୋଗର ଉପଶମ, ବନ୍ଧୁ ସମାଗମ ହେବ। ବ୍ୟବସାୟରେ ବାକି ଥିବା ଅର୍ଥ କିଛି ଆଦାୟ ହୋଇ ଟଙ୍କାର ଆବଶ୍ୟକତା ପୂରଣ ହୋଇଯିବ। ପ୍ରେମିକ ପ୍ରେମିକାମାନେ ଶୁଭ ସୂଚନା ପାଇବେ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ସବୁ ଭଲ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। ଅଯଥା ଭ୍ରମଣ କରିବା ଫଳରେ ଅଯଥା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ସମ୍ପତ୍ତି ସମ୍ବନ୍ଧିତ ଶୁଭ ସମାଚାର ଶୁଣିବାକୁ ମିଳିବ। ଶୁଭ ରଙ୍ଗ ଧଳା, ଅଶୁଭ ରଙ୍ଗ ହଳଦିଆ। ଶୁଭବାର ବୁଧବାର ଶୁକ୍ରବାର, ଶୁଭଦେବୀ ମା କମଳା। ଶୁଭ ସଂଖ୍ୟା 6, ଶୁଭ ତାରିଖ 24 ତାରିଖ, ଘାତବାର ଶନିବାର। ପ୍ରତ୍ୟେକ ଦିନ ଦହି ମିଠା ଖାଇ ଘରୁ ବାହାରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଜନ୍ମ ହୋଇଥିବ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମିଥୁନ ରାଶିର ଫଳାଫଳ ଦେଖିପାରିବେ। ମିଥୁନ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ପାରିବାରିକ ସ୍ତରରେ ବୁଝାମଣା ଠିକ୍ ଯୋଗେ ସୁଖ ଶାନ୍ତି ପ୍ରାପ୍ତି ସହ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ନିଜର ଯୋଗ୍ୟତା କ୍ଷମତାର ବହୁତ ଲାଭ ମିଳିବ। ଅଧିକାରୀ କାମରେ ପ୍ରସନ୍ନ ରହିବା ଫଳରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ବୈଷୟିକ କ୍ଷେତ୍ରରେ ଉତ୍ତମ ଯୋଜନାବଦ୍ଧ ହେବାର ମଧ୍ୟ ସମ୍ଭାବନା ଅଛି। ପ୍ରେମିକ ପ୍ରେମିକାମାନଙ୍କର ଅତୀତ କଥାକୁ ଚିନ୍ତା କରି ଭାବପ୍ରବଣତା ବୃଦ୍ଧି ପାଇବ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତିର ସମାଧାନ କରି ପ୍ରଶଂସା ପାଇବେ। ଲୋକମାନେ ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଅଶୁଭ ରଙ୍ଗ ହଳଦିଆ। ଶୁଭବାର ବୁଧବାର, ଶୁଭ ଦେବତା ଶ୍ରୀ ଗଣେଶ। ଶୁଭ ସଂଖ୍ୟା 4, ଶୁଭ ତାରିଖ 22 ତାରିଖ, ଘାତବାର ସୋମବାର। ପ୍ରତ୍ୟେକ ଦିନ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଯେଉଁମାନଙ୍କର ଯେକୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖରେ ଜନ୍ମ ହୋଇଥିବ ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କର୍କଟ ରାଶିର ଫଳାଫଳ ଦେଖିପାରିବେ। କର୍କଟ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଶାରୀରିକ ଅସୁସ୍ଥତା ଦୂର ହୋଇଯିବ। ସନ୍ତାନ ସନ୍ତତିଙ୍କର ମର୍ଜି ରକ୍ଷା କରି ଶାନ୍ତି ପାଇବେ। ଭାଗ୍ୟୋନ୍ନତି, ଯଶମାନ ପ୍ରତିଷ୍ଠା, ଲାଭ ପ୍ରତ୍ୟେକ କ୍ଷେତ୍ରରେ ହାତ ବଢ଼ାଇଲେ ସଫଳତା ପ୍ରାପ୍ତି ହେବ, ଫଳରେ ସମସ୍ତ ଚିନ୍ତା ଦୂର ହୋଇଯିବ। ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତା ଦୀର୍ଘସ୍ଥାୟୀ ହେବ, ଟଙ୍କାର ଆବଶ୍ୟକତା ପୂରଣ ହେବ। ଦାମ୍ପତ୍ୟ କଳହ ମେଣ୍ଟିଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ସମସ୍ତ ଚିନ୍ତାରୁ ମୁକ୍ତି ମିଳିବା ସହ ମାନସିକ ଶାନ୍ତି ମିଳିବ। ସରକାରୀ ସାହାଯ୍ୟ ମଧ୍ୟ ପାଇପାରିବେ। ଆପଣଙ୍କର ଶୁଭ ରଙ୍ଗ ଧଳା ଆଉ କ୍ରିମ୍, ଅଶୁଭ ରଙ୍ଗ କିଛି ସେମିତି ନାହିଁ। ଶୁଭବାର ସୋମବାର, ଶୁଭ ଦେବତା ଭଗବାନ ଶିବ। ଶୁଭ ସଂଖ୍ୟା 2, ଶୁଭ ତାରିଖ 20 ତାରିଖ, ଘାତବାର ବୁଧବାର। ପ୍ରତ୍ୟେକ ଦିନ ତୁଳସୀ ମୂଳର ମାଟି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଯେଉଁମାନଙ୍କର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ହୋଇଥିବ ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ସିଂହ ରାଶିର ଫଳାଫଳ ଦେଖିପାରିବେ। ସିଂହ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ ସେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ବ୍ୟବସାୟରେ ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଲାଭ ହେବ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହି ବନ୍ଧୁତ୍ୱ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଧାଁଦୌଡ଼ ଅଧିକ ହେଲେ ଲାଭ ମିଳିବ। ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବ ଦେଖାଦେବ। ମାଲି ମକଦ୍ଦମାରେ ଶୀଘ୍ର ଫଇସଲାର ଦିଗ ଉନ୍ମୁକ୍ତ ହୋଇଯିବ ଓ ଋଣ ମୁଣ୍ଡ ଉଚ୍ଚ ରହିବ। ଗୁରୁଜନ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। ବ୍ୟବସାୟରେ ନାନା ପ୍ରକାର ସୁବିଧା ସୁଯୋଗ ମିଳିବ। ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହୋଇପାରେ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ। ଆୟକୁ ବଢ଼ାଇବା ପାଇଁ ବହୁତ ପ୍ରୟାସ କରିବେ। ଶୁଭ ରଙ୍ଗ କମଳା ଓ ହଳଦିଆ, ଅଶୁଭ ରଙ୍ଗ କଳା ନୀଳ। ଶୁଭବାର ରବିବାର ବୁଧବାର, ଶୁଭ ଦେବତା ଭଗବାନ ସୂର୍ଯ୍ୟ, ଶୁଭ ସଂଖ୍ୟା ଏକ, ଶୁଭ ତାରିଖ 19 ତାରିଖ, ଘାତବାର ଶନିବାର। ପ୍ରତ୍ୟେକ ଦିନ ବେଲ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଯେଉଁମାନଙ୍କର ଯେକୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହୋଇଥିବ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କନ୍ୟା ରାଶିର ଫଳାଫଳ ଦେଖିପାରିବେ। କନ୍ୟା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ପ୍ରବଳ ସହଯୋଗ କରିବେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବା ସହ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ବିରୋଧୀମାନେ କୌଣସି କ୍ଷତି କରିପାରିବେ ନାହିଁ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରେମ କ୍ଷେତ୍ରରେ ସଫଳ ହେବେ। ଶତ୍ରୁମାନେ ପରାଜିତ ହେବେ। କଳା ସାହିତ୍ୟ ସାମ୍ବାଦିକତାରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବ। ସହକର୍ମୀମାନଙ୍କ ସହ ବାଦବିବାଦର ଅବସାନ ଘଟିବ। ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ହେବନି। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ କମଳା, ଅଶୁଭ ରଙ୍ଗ କ୍ରିମ୍। ଶୁଭବାର ରବିବାର ବୁଧବାର, ଶୁଭ ଦେବତା ଶ୍ରୀ ଗଣେଶ। ଶୁଭ ସଂଖ୍ୟା 5, ଶୁଭ ତାରିଖ 23 ତାରିଖ, ଘାତବାର ଶନିବାର। ପ୍ରତ୍ୟେକ ଦିନ ହରିଡ଼ା ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳାରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ପ୍ରତିଷ୍ଠା ପ୍ରତିପତ୍ତି ମାନ ସମ୍ମାନ ବଢ଼ିବ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବ। ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବନ୍ଧୁଙ୍କ ନିମନ୍ତ୍ରଣ ପାଇଁ ଦୂରଯାତ୍ରା କରିବାକୁ ବାଧ୍ୟ ହେବେ। ଲେଖନ କଳା ସମ୍ପାଦନା ଆଦିରେ ଜଡ଼ିତ ବ୍ୟକ୍ତିମାନଙ୍କର ଉନ୍ନତି ହେବ। ବନ୍ଧୁମିତ୍ରଙ୍କର ଆଗମନ ହେବା ଫଳରେ ଶୁଭ ସମାଚାର ପ୍ରାପ୍ତି ହେବ। ଭାଗିଦାରୀଙ୍କ ସହିତ ଲାଗି ରହିଥିବା ବିବାଦ ବା ମତଭେଦର ନିରାକରଣ ହୋଇଯିବା ଯୋଗେ ବ୍ୟାପାର ବା କାରବାରରେ ବହୁତ ଭଲ ଲାଭ ହେବ। କୌଣସି ମାଙ୍ଗଳିକ ଉତ୍ସବରେ ଯୋଗଦାନ କରିପାରନ୍ତି। ପ୍ରତିଯୋଗିତା ପରୀକ୍ଷା ପ୍ରତିସ୍ପର୍ଦ୍ଧାରେ ସଫଳତା ମିଳିବ। ବ୍ୟବସାୟରେ ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। ଧୈର୍ଯ୍ୟ ସାହସ ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ମାଲି ମକଦ୍ଦମାରେ ବନ୍ଧୁ ସହଯୋଗରେ ବିଜୟ ପ୍ରାପ୍ତି ହେବ। ଆର୍ଥିକ ମାମଲାରେ ସ୍ଥାୟିତ୍ୱ ଆସିବ। ଶୁଭ ରଙ୍ଗ ଧଳା, ଅଶୁଭ ରଙ୍ଗ ହଳଦିଆ। ଶୁଭବାର ଶୁକ୍ରବାର, ଶୁଭ ଦେବତା ଭଗବାନ କୁବେର, ଶୁଭଦେବୀ ମା ସନ୍ତୋଷୀ। ଶୁଭ ସଂଖ୍ୟା 6, ଶୁଭ ତାରିଖ 24 ତାରିଖ, ଘାତବାର ଗୁରୁବାର। ପ୍ରତ୍ୟେକ ଦିନ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ବିଛାରାଶି। ବିଛାରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଉଚ୍ଚାଧିକାରୀ ବ୍ୟକ୍ତିମାନେ ପ୍ରସନ୍ନ ରହିବେ। କୌଣସି ଧର୍ମସ୍ଥଳ, ମନ୍ଦିର, ମଠକୁ ଯିବା ପାଇଁ ପ୍ରୋଗ୍ରାମ କରିପାରନ୍ତି। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ସାମୂହିକ ଗତିବିଧି ଦ୍ୱାରା ଆପଣ ସଫଳତା ହାସଲ କରିପାରିବେ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜ୍ୱଳତର କରିବାରେ ସାମର୍ଥ୍ୟ ବଢ଼ିବ। ଘରକରଣା କୌଣସି ନୂତନ ବସ୍ତୁ କ୍ରୟ କରିପାରନ୍ତି। ବନ୍ଧୁଙ୍କଠାରୁ ଶୁଭ ସମାଚାର ଶୁଣିବା, ଶୁଭ ସନ୍ଦେଶ ପାଇ ମନ ଉତ୍ସୁକ ହେବ। ମିତ୍ର ସହଯୋଗୀଙ୍କ ଦ୍ୱାରା ଆଶାଦିତ ଲାଭ ପାଇପାରିବେ। ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହେବେ। କର୍ମକ୍ଷେତ୍ରରେ କୌଣସି ଆଶ୍ଚର୍ଯ୍ୟଜନକ କଥା ଶୁଣି ଚକିତ ହୋଇଯିବେ। ପ୍ରେମ ପ୍ରସଙ୍ଗରେ ନିଶ୍ଚିତ ରୂପରେ ସଫଳତା ମିଳିବ। ବ୍ୟବସାୟରେ ଅଚାନକ ଭାବରେ ପରିବର୍ତ୍ତନ ହୋଇପାରେ। ଉଚିତ ଲାଭ ମଧ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ନାଲି, ଅଶୁଭ ରଙ୍ଗ ସବୁଜ। ଶୁଭବାର ମଙ୍ଗଳବାର, ଶୁଭ ଦେବତା ହନୁମାନ, ଶୁଭଦେବୀ ମା ମଙ୍ଗଳା। ଶୁଭ ସଂଖ୍ୟା 9, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଯେଉଁମାନଙ୍କର ଯେକୌଣସି ମାସର 7 ତାରିଖ, 16 ତାରିଖ, 25 ତାରିଖରେ ଜନ୍ମ ହୋଇଥିବ ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ଧନୁରାଶିର ଫଳାଫଳ ଦେଖିପାରିବେ। ଧନୁରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ମାନସିକ ଚିନ୍ତା ମନ ବିଚଳିତରୁ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ହୋଇଥିବାରୁ ପ୍ରତିଯୋଗିତା ପରୀକ୍ଷା ଆପଣଙ୍କ ସପକ୍ଷରେ ଯିବ। ନୂତନ ଦ୍ରବ୍ୟ କ୍ରୟ ବିକ୍ରୟ କରି ଆଶାଦିତ ଲାଭ ପାଇବେ। ଲୋକ କଲ୍ୟାଣ କର୍ମରେ ନିଜକୁ ନିୟୋଜିତ କରିବେ। ରାଜନୀତି କ୍ଷେତ୍ରରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ହେବା ଫଳରେ ଆଗକୁ ବଢ଼ିବାରେ ସହାୟତା ମିଳିବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଅଧୀନସ୍ଥ କର୍ମଚାରୀ ସହକର୍ମୀଙ୍କ କାମ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ଆପଣଙ୍କ ପ୍ରୟାସରେ ସୁଖଦ ପରିଣାମ ଅବଶ୍ୟ ଆସିବ। କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଘରର ଉପଯୋଗ ସାମଗ୍ରୀ କ୍ରୟ କରିପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭବାର ଗୁରୁବାର, ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭଦେବୀ ମା ତାରା ତାରିଣୀ। ଶୁଭ ସଂଖ୍ୟା 7, ଶୁଭ ତାରିଖ 25 ତାରିଖ, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ଅଶ୍ୱସ୍ଥ ବୃକ୍ଷ ମୂଳରେ ଗୁଡ଼ ଧୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ।
ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ପୁରାତନ ରୋଗରୁ ଉପଶମ ମିଳିବ, ଅଚାନକ ଭାବରେ ଧନଲାଭ ହେବ, ନିଶ୍ଚିତ ରୂପରେ ଯୋଜନାବଦ୍ଧ କର୍ମରେ ସଫଳତା ମିଳିବ, କୌଣସି ସାମାଜିକ ମାଙ୍ଗଳିକ ଆୟୋଜନରେ ଯୋଗ ଦେଇପାରନ୍ତି, ନୂତନ କାମ ଆରମ୍ଭ କରିପାରିବେ, ସେୟାର୍ସ ନିବେଶ ଆଦିରେ ବିଶେଷ ଲାଭ ହେବେ, ସମାନ ବିଚାରଧାରା ବ୍ୟକ୍ତିଙ୍କ ସହିତ ଭେଟ ହେବା ଫଳରେ ଆୟ ପ୍ରତିଷ୍ଠାରେ ଅପ୍ରତ୍ୟାଶିତ ତେଜ ଆସିବ, ସାମାଜିକ କାର୍ଯ୍ୟରେ ଅଧିକ ସମୟ ବିତେଇ ପ୍ରଶଂସା ପାଇବେ, ଉଚ୍ଚାଧିକାରୀମାନେ ପ୍ରସନ୍ନ ରହିବେ, ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ, ଅନେକ ଦିଗରୁ ଖୁସି ମିଳିବ, ପ୍ରେମିକ ପ୍ରେମିକାଙ୍କ ମଧୁର ମିଳନରେ କୌଣସି ବାଧାବନ୍ଧନ ସୃଷ୍ଟି ହେବନି, ପୁରୁଣା ମିତ୍ରଙ୍କ ସହିତ ଭେଟ ହେବା ଫଳରେ ପରିବାରର ପୁରୁଣା ସମସ୍ୟା ସମାଧାନ ହୋଇଯିବ, ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ଶୁଭ ରଙ୍ଗ କଳା, ଅଶୁଭ ରଙ୍ଗ କମଳା। ଶୁଭବାର ଶନିବାର, ଶୁଭ ଦେବତା ଶନିଦେବ, ଶୁଭ ଦେବୀ ମା' କାଳୀ, ଶୁଭ ସଂଖ୍ୟା 8, ଘାତବାର ମଙ୍ଗଳବାର। ପ୍ରତ୍ୟେକ ଦିନ ନିମ୍ବ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କୁମ୍ଭ ରାଶିର ଫଳାଫଳ ଦେଖିପାରିବେ। କୁମ୍ଭ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଶତ୍ରୁ ଓ ବିରୋଧୀମାନେ ଶତଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ଗୁରୁ ଗୁରୁଜନ ମା' ବାପାଙ୍କ ଆଶୀର୍ବାଦ ସ୍ନେହ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଜଗି ରଖି କଥାବାର୍ତ୍ତା କରିଲେ ବହୁତ ଭଲ ହେବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଲାଭପ୍ରଦ ହେବ। ନୂତନ ବନ୍ଧୁଙ୍କ ଆଗମନ ହେବ। ଧର୍ମ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ବହୁତ କଷ୍ଟ ଓ କଠିନ ପରିଶ୍ରମ କଲେ ସଫଳତାପୂର୍ଣ୍ଣ ଫଳପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। ସ୍ଥାନାନ୍ତରର ଭୟ ମଧ୍ୟ ରହିବ। ସବୁ ଭଲ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଅଯଥା ଭ୍ରମଣ କରିବା ଫଳରେ ଅଯଥା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। କୋର୍ଟ କଚେରୀ ମାମଲାରେ ଶୁଣାଣି ଯୋଗେ ବ୍ୟସ୍ତତା ବଢ଼ିଯିବ। ଶୁଭ ରଙ୍ଗ ନୀଳ, ଅଶୁଭ ରଙ୍ଗ କମଳା। ଶୁଭବାର ଶୁକ୍ରବାର, ଶନିବାର, ଶୁଭ ଦେବତା ଶନିଦେବ, ଶୁଭ ଦେବୀ ମା' ଦକ୍ଷିଣକାଳୀ, ଶୁଭ ସଂଖ୍ୟା 8, ଘାତବାର ଗୁରୁବାର। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ ଜନ୍ମ ହୋଇଥିବ, ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମୀନ ରାଶିର ଫଳାଫଳ ଦେଖିପାରିବେ। ମୀନ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ବ୍ୟବସାୟରେ ପୁରୁଣା ପ୍ରାପ୍ୟ କିଛି ଆଦାୟ ହୋଇଯାଇପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବା ସହ ସହକର୍ମୀମାନଙ୍କ ଦ୍ୱାରା ବିଶେଷ ଲାଭବାନ ହେବେ। ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ। ପାରିବାରିକ ସମସ୍ୟା ସତ୍ତ୍ୱେ ଶାନ୍ତି ବିରାଜମାନ କରିବ। ରାଜନୈତିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବା ଯୋଗେ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ପାଇବ। ଶିକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ଈର୍ଷାପରାୟଣ ବ୍ୟକ୍ତିମାନେ କଟୁ ବଚନ ଶୁଣେଇ ପାରନ୍ତି। ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ହଳଦିଆ, ଅଶୁଭ ରଙ୍ଗ ସବୁଜ। ଶୁଭବାର ରବିବାର ଗୁରୁବାର। ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭ ଦେବୀ ମା' ତାରିଣୀ। ଶୁଭ ସଂଖ୍ୟା 3, ଶୁଭ ତାରିଖ 21 ତାରିଖ, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତଜନନୀ ମା' ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ। ଏତିକି କାମନା କରି ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା' ମଙ୍ଗଳା।